ପୋଛିବାକୁ ହବ ତତେ ଲୁହରେ ସୂର୍ଯ୍ୟବଂଶୀ ତୁ ଲଢ଼ୁଆ ପୁଅ। ଦେଖନ୍ତୁ ମୁଁ 30ରୁ ଅଧିକ ପଥ ପ୍ରାନ୍ତ ସଭା କରିସାରିଲିଣି, ଯେଉଁ ଜାଗାକୁ ଯାଉଛି, ଯେଉଁ ସ୍ଥାନକୁ ଯାଉଛି, ଯେଉଁ ଗାଁକୁ ଯାଉଛି, ଯେଉଁ ଗଳିକି ଯାଉଛି, ବଜାରକୁ ଯାଉଛି, ସହରକୁ ଯାଉଛି, ସବୁଆଡ଼େ ଗୋଟିଏ ଚର୍ଚ୍ଚା, ସୂର୍ଯ୍ୟବଂଶୀ ସୁରଜ। ଏବେ ସୂର୍ଯ୍ୟବଂଶୀ ସୁରଜ ବିରୋଧୀମାନଙ୍କର ଆଖିରୁ ନିଦ ହଜେଇ ଦେଇଛି, କାରଣ ସେମାନେ କନଫର୍ମ ହୋଇଗଲେଣି ଯେ ଏଠି ଆମର ସ୍ଥିତି ରହିବନି। ଆଗାମୀ 6 ତାରିଖରେ ଆପଣ ରେଜଲ୍ଟ ପାଇଲା ପରେ ଜାଣିବେ ଯେ ମାଟି କ'ଣ ଚାହେଁ। ଇଏ ମାଟି ସମ୍ବେଦନଶୀଳ ମାଟି, ସ୍ୱାଭିମାନର ମାଟି। ପୋଛିବାକୁ ହବ ତତେ ଲୁହରେ ସୂର୍ଯ୍ୟବଂଶୀ ତୁ ଲଢ଼ୁଆ ପୁଅ। ଇଏ କଥା କହିବାର ଲେଖିବାର କାରଣ ହେଉଛି ଯେ ବିଷ୍ଣୁ ସେଠି ଥିଲେ ଲଢ଼ୁଆ, ଏବଂ ତାଙ୍କ ଉଷ ଯିଏ ଜନ୍ମ ହୋଇଛନ୍ତି ନିଶ୍ଚିତ ଭାବରେ ଲଢ଼ୁଆଠୁ ଆହୁରି ଲଢ଼ୁଆ, ଆହୁରି ଆଗରେ, ଆହୁରି ତୀକ୍ଷ୍ଣ ଭାବରେ ସ୍ୱର ସେ ଉତ୍ଥାପନ କରିପାରିବେ ବିଧାନସଭାରେ। ଏକଥା ସମସ୍ତେ ଜାଣିଛନ୍ତି, ଏବଂ ବାପାଙ୍କର ଅଧୁରା ସ୍ୱପ୍ନକୁ ପରିପୂର୍ଣ୍ଣ କରିବା ପାଇଁ ସୂର୍ଯ୍ୟବଂଶୀ ସୁରଜ ଏକମାତ୍ର ପ୍ରାର୍ଥୀ ଯିଏ ଧାମନଗର ହକ୍ ପାଇଁ ଲଢ଼େଇ କରିପାରିବେ। ବେକାର କଥା, କେବେ 23 ବର୍ଷ ଭିତରେ ସାଧାରଣ ଓଡ଼ିଆଙ୍କର ସ୍ୱପ୍ନ ସେ ଦେଖିଛନ୍ତି, ପୂର୍ଣ୍ଣ କରିପାରିଛନ୍ତି? ନବୀନ ବାବୁ ନିଜେ ଜାଣିଛନ୍ତି ନା ଓଡ଼ିଆ କ'ଣ, ଓଡ଼ିଶା କ'ଣ, ଏ ମାଟିର ଅସ୍ମିତା କ'ଣ, ଏ ମାଟିର ଇତିହାସ କ'ଣ, ଏ ମାଟିର ଭାଷା କେତେଟା, ଓଡ଼ିଶାରେ କେତେ ପ୍ରକାର ଲୋକ ଅଛନ୍ତି, କେତେ ପ୍ରକାର ଜାତି ଅଛନ୍ତି। ଗୁହାଳ ଘର ଦେଖିଛନ୍ତି ନବୀନ ବାବୁ? କରାଣ୍ଡି ଶୁଖୁଆ ଚଟଣି ଖାଇଛନ୍ତି ନା ନବୀନ ବାବୁ? ପୋଇଶାଗ ଡଙ୍କ ଖାଇଛନ୍ତି ନା ନବୀନ ବାବୁ? କଥା ହେଉଛି ମାଟିର କଥା, ଅସ୍ମିତାର କଥା, ଇତିହାସ କଥା, ସାଧାରଣ ମଣିଷର କଥା, ତେଣୁ କିଛି ଫରକ ପଡ଼ିବନି। ଷ୍ଟାର ଫାର ଇଆର ଯିଏ ବି ଆସୁ ଏଠି କିଛି ଫରକ ପଡ଼ିବନି। ମୁଁ ଏବେ ବି ସଚେତନ କରିଦେଉଛି, ସାବଧାନ କରିଦେଉଛି, ଯାଜପୁରିଆ ଯଥାଶୀଘ୍ର ଘରକୁ ପଳାଅ। କିନ୍ତୁ ଏକଥା ନିଶ୍ଚିତ ଭାବରେ ଦୃଢ଼ତାର ସହ କହିବି, ବିଜୟର ଟୀକା ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତ ଭାବରେ ପିନ୍ଧିବ। ଯେଉଁମାନେ ବେଲର୍ଜିଆ ସେମାନେ କ'ଣ କରିବ? ଲାଜ ନାହିଁ, ନିଜ ଘର ଦ୍ୱାର ଛାଡ଼ିକି ଏଠି ଗଳା ବାଟ ଦେଇ ଆସୁଛନ୍ତି, ଖଣିଚୋର, ପାଣିଚୋର, ବାରି ଚୋର, ଏଠି ଗୋଟେ ଆଖଡ଼ା କରିଛନ୍ତି, ସେପଟେ ଉଚ୍ଚ କରି ଚାଲିଛନ୍ତି, ତା ନ୍ୟାସନାଲ୍ ହୁଏ କରି ଚାଲିଛନ୍ତି, ଏପଟେ ଖାଲ ଢିପ ଚାଲିଛି, ହିଡ଼ ହିଡ଼ ଉପରେ ଆମେ ଚାଲିବୁ, ସିଏ କିନ୍ତୁ ନ୍ୟାସନାଲ୍ ହାଇୱେ ଉପରେ ଚାଲିବେ। ଇଏ ହେଉଛି ତାଙ୍କର ବିକାଶ, ଇଏ ହେଉଛି ଧାମନଗର ପ୍ରତି ତାଙ୍କର ଭଲ ପାଇବା। ଏଇଠୁ ବୁଝିଯାଆନ୍ତୁ, ଏଇଠୁ ବୁଝିଯାଆନ୍ତୁ ସେ କେତେ ଭଲ ପାଉଛନ୍ତି ଧାମନଗରକୁ, କେତେ ତାଙ୍କ ଭିତରେ ଅଛି ଲୋକଙ୍କର ବିକାଶ। ବିକାଶ ନାଁରେ କେବଳ ବିନାଶ କରି ଚାଲିଛନ୍ତି, ବିନାଶ। ଯାଜପୁରୀ ଅଛି ଦବାରି କରୁଛନ୍ତି, ଏ ମାଟିକୁ ଭାବି ମାଟିକୁ ଭାବୁଛନ୍ତି, ଆମ ଅଣ୍ଡରେ ରଖିବୁ, ଆମେ ଆମ ଅଣ୍ଡରେ ଚାଲିବ ଧାମନଗର, ଆମ ଅଣ୍ଡରେ ଚାଲିବ ଭଦ୍ରକ। ଜମା ନୁହେଁ, ତମେ ଖଣିଚୋର, ପାଣିଚୋର, ବାଲିଚୋର, ପାହାଡ଼ ଚୋର, ଏଠିକି ଯୋଗ୍ୟ ପ୍ରାର୍ଥୀ ଦରକାର। ସେ ଯୋଗ୍ୟ ପ୍ରାର୍ଥୀ ହେଉଛି ସୂର୍ଯ୍ୟବଂଶୀ ସୁରଜ।